ପିଜି ଏକକ ପ୍ରବେଶିକା ପରୀକ୍ଷା ଫଳରେ ତ୍ରୁଟି ଅଭିଯୋଗ ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟର ସ୍ନାତକୋତ୍ତର ବା ପିଜି ନାମଲେଖା ପାଇଁ ବିଶ୍ୱଭିତ୍ତିକ ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଇଥିଲା ଏବଂ ଏଥିରେ ତ୍ରୁଟି ରହିଥିବା ନେଇ ଏଭିପି ତରଫରୁ ପ୍ରେସ୍ ଇସ୍ତାହାର କରାଯାଇଛି ବାର ତାରିଖ ଦୁଇଟାରେ ପ୍ରକାଶିତ ପାଇଥିବା ଫଳକୁ କ'ଣ ପାଇଁ ପାଞ୍ଚ ଘଣ୍ଟା ପରେ ଭୁଲ ଅଛି ବୋଲି ପ୍ରମାଣିତ କରାଗଲା ଏବଂ ରିଭାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ କରାଗଲା ଏଥିନେଇ ଅଭିଯୋଗ ଆସିଛି ପ୍ରକାଶିତ ଫଳ ତ୍ରୁଟିପୂର୍ଣ୍ଣ ଥିଲା ବୋଲି ଦର୍ଶାଇ ନୂଆ ତାଲିକା କ'ଣ ପାଇଁ ଦିଆଗଲା ନୂଆ ମେଧା ତାଲିକାରେ କିଛି ଛାତ୍ରଛାତ୍ରୀଙ୍କ କ୍ରମକୁ ସଂଶୋଧିତ କରି କିଛି ନୂତନ ବିଦ୍ୟାର୍ଥୀଙ୍କ ନାମ ସୂଚୀରେ ଯୋଡ଼ା ଯାଇଛି ଯେଉଁ ଛାତ୍ରଛାତ୍ରୀ ଅଧିକ ମାର୍କ ରଖି ମେଧା ତାଲିକାରେ ଥିଲେ ସେମାନଙ୍କର ତାଲିକାରେ ତଳକୁ ନାମ କ'ଣ ପାଇଁ ଆସିଲା ଉଚ୍ଚଶିକ୍ଷା ବିଭାଗର ଏଭଳି ତ୍ରୁଟିକୁ ନେଇ ଏ ଭି ପି ପକ୍ଷରୁ ସ୍ପଷ୍ଟୀକରଣ ଲଢ଼ାଯାଇଥିବା ବେଳେ ମେଧା ତାଲିକା କାହିଁକି ବଦଳିଲା ବୋଲି ସରକାରଙ୍କୁ ପ୍ରଶ୍ନ କରାଯାଇଛି କ'ଣ ପାଇଁ ସୂଚୀ ପରିବର୍ତ୍ତନ କରାଯାଇଛି ତାକୁ ସାର୍ବଜନୀନ କରିବାକୁ ଏ ଭିଭିପି ଦାବି ରଖିଛି ଏବ ପି ସମ୍ପାଦକ ସୌଭାଗ୍ୟ ମହାନ୍ତି କହିଛନ୍ତି ରାଜ୍ୟ ସରକାରରେ ସବୁ କ୍ଷେତ୍ରରେ ଦୁର୍ନୀତି କରୁଛନ୍ତି ପିଜି ନାମଲେଖାରେ କ'ଣ ପାଇଁ ତ୍ରୁଟି ହେଲା ଚିହ୍ନଟ କରିବା ସହ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି ତେଣୁ ସମସ୍ତେ ନିଜର ରିଭାଇଜ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ କେତେ ଅଛି ଚେକ୍ କରି ନିଅନ୍ତୁ ଏଣ୍ଡସ୍କ୍ରିନ ଭିଡ଼ିଓ ରହିଛି এস্তিত নিজৰ মতমত কমেণ্ট বক্সৰে কমেণ্ট কৰি নি ভাল লাগিছিল ভিডিঅ'কু লাইক কৰোঁ চেনেল কুসক্ৰাইব কৰোঁ বহুমাত্ৰ ভিডিঅ'টি শেয়াৰ কৰি দিয়া জয় জগন্নাথ দেখা হ'বা আগামী ভিডিঅ'ৰে